ରାଜ୍ୟରେ ଉତ୍କଟ ହେଉଛି କରୋନା ସ୍ଥିତି, ଆଉ ଏକ ମୁଣ୍ଡ ନେଇଛି ମହାମାରୀ କରୋନା। ଗଞ୍ଜାମରେ 68 ବର୍ଷୀୟ ବୃଦ୍ଧଙ୍କର କରୋନାରେ ମୃତ୍ୟୁ ହୋଇଛି। ସେ ଡାଇବେଟିସ୍ ବ୍ୟତୀତ ଅନ୍ୟାନ୍ୟ ରୋଗରେ ପୀଡ଼ିତ ଥିଲେ। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 18ରେ ପହଞ୍ଚିଛି। ବିଶେଷ କରି ଗଞ୍ଜାମରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ସର୍ବାଧିକ 9 ରହିଛି। ଧରାକୋଟ ଜାହାଡ଼ା ପଞ୍ଚାୟତରେ ଆଜି ଜଣଙ୍କର ମୃତ୍ୟୁ ହୋଇଛି। ତେବେ ପୂର୍ବରୁ 3 ଜଣଙ୍କ ମୃତ୍ୟୁ ନେଇ ଖବର ପ୍ରକାଶ ପାଇଥିଲା, ପରେ ଏହି ସଂଖ୍ୟା 1 ବୋଲି ସ୍ପଷ୍ଟ କରିଥିଲେ ଗଞ୍ଜାମ ଜିଲ୍ଲାପାଳ। ଏହାପରେ ଜାହାଡ଼ା ପଞ୍ଚାୟତକୁ 5 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି ସରପଞ୍ଚ। କେବଳ ସେତିକି ନୁହେଁ, ଭଞ୍ଜନଗର ଏନ୍ଏସିର 6 ଓ 12 ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। 2 ପଜିଟିଭ୍ ଚିହ୍ନଟ ପରେ ଗଞ୍ଜାମ ଛତ୍ରପୁରର ବାରାକ ସାହି କଣ୍ଟେନମେଣ୍ଟ ଜୋନ୍ ଘୋଷିତ ହୋଇଛି। କବି ସୂର୍ଯ୍ୟନଗର ବ୍ଲକର ଏ ବାରିଡ଼ା ଗାଁକୁ ମଧ୍ୟ ଆଜିଠୁ 72 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ଗଜପତିରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଏକ ସ୍ୱତନ୍ତ୍ର ଟିମ୍ ଅନୁଧ୍ୟାନ ପାଇଁ ଯାଇଛନ୍ତି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 427ରେ ପହଞ୍ଚିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ଲକ ଓ ପାରଳାଖେମୁଣ୍ଡିରେ 9 ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। 28 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ଗୋଷାଣୀ, ଗୋମା ବ୍ଲକ, କାଶୀନଗର ବ୍ଲକର ରାଣୀପେଣ୍ଠ ପଞ୍ଚାୟତ ସମେତ ପାରଳାଖେମୁଣ୍ଡି ସହରରେ ସଟ୍ଡାଉନ୍ ଘୋଷଣା କରାଯାଇଛି। ସଟ୍ଡାଉନ୍ 3 ଦିନ ହୋଇଛି, ଯେହେତୁ ଆମର ଏଠି କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଆମେ ସେଟାକୁ କଣ୍ଟ୍ରୋଲ କରିବାକୁ ଚାହୁଁଛୁ ଏବଂ ସଟ୍ଡାଉନ୍ ସେଥିପାଇଁ ଜିଲ୍ଲାପାଳ ଘୋଷଣା କରିଛନ୍ତି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସଟ୍ଡାଉନ୍କୁ ସମସ୍ତେ ମାନନ୍ତୁ। ପୋଲିସ ମଧ୍ୟ କଡ଼ାକଡ଼ି ଚେକିଂ କରିବ ଏବଂ ଆମର ଯେତିକି ଏସେନ୍ସିଆଲ ସର୍ଭିସ୍ ଅଛି, ଯେମିତିକି ମେଡ଼ିକାଲ, ଡକ୍ଟର୍ସ ଏବଂ ମେଡ଼ିସିନ ଦୋକାନଗୁଡ଼ାକ ଖୋଲା ରହିବ, କିନ୍ତୁ ତା ଛଡ଼ା ଅନ୍ୟ କୌଣସି ପ୍ରକାର ଦୋକାନ ବଜାର, ଅନ୍ୟ ଯେତେ ବି ଲୋକ ଆସିକି ଉଠା ବ୍ୟବସାୟୀ ଇତ୍ୟାଦି କିଛି ଖୋଲା ରହିବ ନାହିଁ। ଆଉ ଆମର ପେଟ୍ରୋଲ ପମ୍ପ, ଏଟିଏମ୍ ଗୁଡ଼ାକ ଖୋଲା ରହିବ, କିନ୍ତୁ ଅଯଥାରେ ଆଉ ଗୁଡ଼ସ ସର୍ଭିସେସ୍ ଗୁଡ଼ସ ମଧ୍ୟ ଗାଡ଼ିଗୁଡ଼ାକ ଆମେ ଏଲାଉ କରିବୁ। ତା ଛଡ଼ା ବିନା କାରଣରେ ବୁଲିବାର ନାହିଁ ଏବଂ ଅତି ଯଦି କିଏ ବାହାରିବ, ଅତି ତା'ର ଏମର୍ଜେନ୍ସି କିଛି ଅଛି, ତାହେଲେ ସିଏ ତା'ର ଆଇଡେଣ୍ଟିଟି ପ୍ରୁଫ୍ ଦେଖାଇବ ଏବଂ ଆମକୁ ତା'ର ରିଜନ୍ଟା କହିବ। ଆମେ ସେଇଟା ଯଦି ଆମେ ଜଷ୍ଟିଫାଇଡ୍ ଭାବିଲୁ ଏବଂ ତାକୁ ଠିକ୍ ଭାବିଲୁ, ତ ଆମେ ତାଙ୍କୁ ଏଲାଉ କରିବୁ। ରାୟଗଡ଼ା, ଗୁଣପୁର ଉପଖଣ୍ଡରୁ ଆଜି 14 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 38ରେ ପହଞ୍ଚିଥିବା ବେଳେ 12 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଚିହ୍ନଟ ହୋଇଥିବା ଅଞ୍ଚଳଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ନବରଙ୍ଗପୁର ଜିଲ୍ଲାର 10 ବ୍ଲକରେ ପାଦ ଥାପିଛି କରୋନା। ଜିଲ୍ଲାରେ ଆଜି ସର୍ବାଧିକ 19 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଉମରକୋଟ ବ୍ଲକରେ ସର୍ବାଧିକ 10 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାପରେ ଜିଲ୍ଲାପାଳ ଉମରକୋଟକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଆମ ରାୟଗଡ଼ା ଜିଲ୍ଲାରୁ ଆଜି ମଧ୍ୟ କରୋନା ଆକ୍ରାନ୍ତଙ୍କ ଚିହ୍ନଟ 16 ଜଣ ଭୋଟ ହୋଇଛନ୍ତି। ତେଣୁ କଣ୍ଟାକ୍ଟ ଟ୍ରେସିଂ ଯେହେତୁ ଏଥର ବହୁତ ବାହାରିଛନ୍ତି, କଣ୍ଟେନମେଣ୍ଟ ଜୋନ୍ ଭିତରେ ବାହାରିଛନ୍ତି, ତେଣୁ ବ୍ୟସ୍ତ ହେବାର ନାହିଁ। ତେଣୁ ଆପଣଙ୍କୁ ଅନୁରୋଧ କରିବି ଯେ କଣ୍ଟାକ୍ଟ ଟ୍ରେସିଂରେ ଯେହେତୁ ସଂଖ୍ୟା ବଢ଼ୁଛି, ଆପଣମାନେ ଦୟାକରି କୌଣସି ବାହାରୁ ଆସିଥିବା ବ୍ୟକ୍ତିଙ୍କ ସହିତ ଅଯଥାରେ ମିଳାମିଶା କରନ୍ତୁ ନାହିଁ। ଯେତେବେଳେ ବି ଆପଣ ଦରକାର ପଡ଼ିଲେ ବାହାରୁଛନ୍ତି, ମାସ୍କ ପିନ୍ଧିକି ବାହାରିବେ, ମାସ୍କ ପିନ୍ଧିକି କଥାବାର୍ତ୍ତା ହେବେ। ଆପଣ କଣ୍ଟାକ୍ଟ ଟ୍ରେସିଂରେ ସଂଖ୍ୟା ବହୁତ ହେବାର ବହୁତ ଆଶଙ୍କା ରହୁଛି, ତେଣୁ ଆଉ ଟିକିଏ ସତର୍କ ନହେଲେ ନିଶ୍ଚିତ ଭାବରେ ଆମର ବଢ଼ିବାର ସମ୍ଭାବନାକୁ ଏଡ଼େଇ ଦିଆଯାଇପାରିବ ନାହିଁ। ଦେଖନ୍ତୁ, ନିୟମ ହିସାବରେ ଆମର ଯେଉଁ ଯେଉଁ ଜାଗାରେ ଆମେ ବାହାର କରିଛୁ, ଡିଟେକ୍ସନ୍ ହୋଇଛି ଏବଂ ସେମାନଙ୍କୁ ସିଫ୍ଟ କରିଛୁ, କାଳେ ଯଦି କିଛି ପଜିଟିଭ୍ କେସ୍ର ସଂସ୍ପର୍ଶରେ ଆସିଥିବେ ସେଥିପାଇଁ କଣ୍ଟାକ୍ଟ ଟ୍ରେସିଂର ଆବଶ୍ୟକତା ପଡ଼ିଥାଏ। ଏବଂ ସେହି ପରିପ୍ରେକ୍ଷୀରେ ଆମେ ଉମରକୋଟକୁ ଏଥିପାଇଁ ସଟ୍ଡାଉନ୍ କଲୁ ଯେ ଉମରକୋଟରେ ଆଗରୁ ସେଇ ଭଣ୍ଡାରୀଗୁଡ଼ା ଯେଉଁ TMCରେ ଜଣେ ପଜିଟିଭ୍ କେସ୍ ଆସିଥିଲେ ଏବଂ ସେହି ପଜିଟିଭ୍ କେସ୍ର ସଂସ୍ପର୍ଶରେ ଆଜି ଏଇ ଯେଉଁ 19 ଜଣଙ୍କର ଯେଉଁ ଆଜି ରିପୋର୍ଟ ଆସିଛି, ସେହି ସଂସ୍ପର୍ଶରେ ସେମାନେ ବୋଧେ ଆସିଥିବା ଯୋଗୁଁ ପଜିଟିଭ୍ କେସ୍ ହୋଇଛନ୍ତି। ତାଙ୍କର ଦ୍ୱିତୀୟବାର ଟେଷ୍ଟିଂ ହୋଇଥିଲା ଏବଂ ସେହି ଜାଗାରେ ବିଶେଷ କରି ଉମରକୋଟ, ପାପଡ଼ାହାଣ୍ଡି, ଡାବୁଗାଁ, ଉଷାଗୁମୁଡ଼ା ଏବଂ ଝରିଗାଁରେ ଯେଉଁ ଗୁଡ଼ାକ ଗାଁରେ ଆମର ଡିଟେକ୍ସନ୍ ହୋଇଛି ଏବଂ ସେମାନଙ୍କୁ ସିଫ୍ଟ କରାଯାଇଛି, ସେହି ସେହି ଜାଗାରେ ଆମେ କଣ୍ଟେନମେଣ୍ଟ ଜୋନ୍ କରିକରି ଯାହା ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ହିସାବରେ କାର୍ଯ୍ୟକାରୀ କରୁଛୁ। ଆଜି 170 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଏଥିରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 143 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 27 ରହିଛି। ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6350ରେ ପହଞ୍ଚିଛି। ତେବେ ଆଜି ଗଞ୍ଜାମରୁ ସର୍ବାଧିକ 58 କେସ୍ ଚିହ୍ନଟ ହୋଇଛି।
କଟକଣା ସତ୍ତ୍ୱେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବିଶେଷ କରି ଲୋକାଲ ସଂକ୍ରମଣ ବଢ଼ାଇଛି ଚିନ୍ତା। ବ୍ୟୁରୋ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।